ପାଟନା କଲେଜର ପୁରାତନ ଛାତ୍ରଛାତ୍ରୀ ଏବଂ ଅଧ୍ୟାପକଙ୍କ ବୈଠକ। ସ୍ୱାମ ପାଟନା ଆଞ୍ଚଳିକ ମହାବିଦ୍ୟାଳୟରେ ଅଧ୍ୟୟନରତ ଥିବା ପୁରାତନ ଛାତ୍ରଛାତ୍ରୀ ଏବଂ ଅଧ୍ୟାପକମାନଙ୍କ ସମ୍ମିଳନୀ ଭୀମକୁଣ୍ଠାରେ ଅନୁଷ୍ଠିତ ହୋଇଛି। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ସ୍ୱାମ ପାଟନା କଲେଜର ପୂର୍ବତନ ଅଧ୍ୟକ୍ଷ ତଥା ଯାଜପୁର ବ୍ୟାସନଗର ମହାବିଦ୍ୟାଳୟର ଅବସର ଗ୍ରହଣ କରିଥିବା ଅଧ୍ୟକ୍ଷ ଡକ୍ଟର କୁଶଚନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀ ଏବଂ ଅଧ୍ୟାପକମାନଙ୍କ ସହିତ ଥିବା ଅନାବିଳ ଗୁରୁ ଶିଷ୍ୟ ସମ୍ପର୍କକୁ ମନେ ପକାଇ ଆନନ୍ଦିତ ହୋଇଥିଲେ। ପୁରାତନ ଶିଷ୍ୟମାନଙ୍କ ସହିତ ଦୀର୍ଘଦିନ ପରେ ଦେଖାହେବା ପରେ ପରସ୍ପର ମଧ୍ୟରେ ଭାବ ବିନିମୟ ହୋଇଥିଲା। ଏହିପରି କାର୍ଯ୍ୟକ୍ରମ ଚାଲୁ ରଖିବା ପାଇଁ ଗୁରୁମାନେ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମରେ ପ୍ରାଧ୍ୟାପକ ଅବନୀ କୁମାର ଦାସ, ପ୍ରାଧ୍ୟାପକ ଅଶ୍ୱିନ କୁମାର ସାହୁ, ଅବସରପ୍ରାପ୍ତ ପ୍ରାଧ୍ୟାପକ ଯୁଧିଷ୍ଠର ମହାନ୍ତ, ପ୍ରାଧ୍ୟାପକ ଜୟନ୍ତ କୁମାର ଦ୍ୱିବେଦୀ, ଆନନ୍ଦପୁର ମହାବିଦ୍ୟାଳୟର ଅର୍ଥନୀତି ବିଭାଗର ମୁଖ୍ୟ ପ୍ରାଧ୍ୟାପକ ଶିବଚରଣ ବେହେରା, ଅବସରପ୍ରାପ୍ତ ପ୍ରାଧ୍ୟାପକ ହରିହର ଓଝା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସନାତନ ମହାନ୍ତ, ହରିହର ମହାନ୍ତ, ଅବସରପ୍ରାପ୍ତ କ୍ରୀଡ଼ା ଶିକ୍ଷକ ଗୌରଚନ୍ଦ୍ର ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ଉପସ୍ଥିତ ଶିକ୍ଷକ ଅଧ୍ୟାପକମାନଙ୍କୁ ପୁରାତନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ମୁକ୍ତ କରାଯାଇଥିଲା। କାର୍ଯ୍ୟକ୍ରମକୁ ବିଜୟ ରତ୍ନପତି ପରିଚାଳନା କରିଥିବା ବେଳେ ଅରବିନ୍ଦ ଦାସ, ପ୍ରମୋଦ ମହାନ୍ତ ସହଯୋଗ କରିଥିଲେ। ତୁଷାରକାନ୍ତ ତ୍ରିପାଠୀ, ବନମାଳୀ ମହାନ୍ତ, ଲମ୍ବୁଦର ମହାନ୍ତ, ଡାକ୍ତର ଚିତ୍ତରଞ୍ଜନ ନାୟକ, ବନମାଳୀ ମହାନ୍ତ, କିଶୋର ଚନ୍ଦ୍ର ମହାନ୍ତ ସକ୍ରିୟ ସହଯୋଗ କରିଥିଲେ। ରଞ୍ଜନ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍। ଡକ୍ଟର କୁଶଚନ୍ଦ୍ର ପ୍ରଧାନ, ପ୍ରାକ୍ତନ ଅଧ୍ୟକ୍ଷ ଆମର ଆଞ୍ଚଳିକ ମହାବିଦ୍ୟାଳୟ ସ୍ୱାମ ପାଟନା, ଏବଂ ତାପରେ ଆମର ପ୍ରାକ୍ତନ ଅଧ୍ୟକ୍ଷ ବ୍ୟାସନଗର ସଂଘ ଶାସିତ ମହାବିଦ୍ୟାଳୟ, ବର୍ତ୍ତମାନ ଅବସରପ୍ରାପ୍ତ। ଆଜି ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା, ବିଶେଷ କରି ମୋର ଛାତ୍ରଛାତ୍ରୀମାନେ 91 ବ୍ୟାଚ୍ ଏବଂ ଅନ୍ୟାନ୍ୟ ଯେଉଁ ଅଛନ୍ତି, ଏବଂ ଇଏ ଗୋଟିଏ ଶିକ୍ଷକ ଏବଂ ଛାତ୍ର ସମ୍ପର୍କର ଯେଉଁ ନମୁନା ସେ ପ୍ରଦାନ କରିଛନ୍ତି, ଏବଂ ଯେଉଁ ପରମ୍ପରା ଯେ ଶିକ୍ଷକ ଗୁରୁ ଏବଂ ଶିଷ୍ୟ ଯେଉଁ ପୂଜ୍ୟ ପୂଜାର ଯେଉଁ ପରମ୍ପରା ସେ ଆଜି ଦୋହରାଇଛନ୍ତି। ଆଗରୁ ମଧ୍ୟ ସେ ଅନୁଷ୍ଠାନ ଯେଉଁ ଅନୁଷ୍ଠିତ କରିଛନ୍ତି ଯେଉଁ ଗେଟ୍ ଟୁଗେଦର, ଏବଂ ଆଜି ମଧ୍ୟ କରିଛନ୍ତି, ଏବଂ ମୁଁ ମଧ୍ୟ ତାଙ୍କୁ ମେସେଜ୍ ମଧ୍ୟ ମୁଁ ଦେଇଛି ଯେ ତମେମାନେ ଆଜି ଯେଉଁ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ହେଇଛ ସମାଜରେ, ଅନ୍ତତଃ ପକ୍ଷେ ଆଗାମୀ ଦିନରେ ମଧ୍ୟ ସମାଜ ତମ ପାଖରୁ କିଛି ଚାହୁଁଛି, ଏବଂ ଯାହାଦ୍ୱାରା କି ତମେ ସମାଜରେ ମଧ୍ୟ ବାଣ୍ଟିବ, ଆଉ ସାମାଜିକ ସ୍ତର ହଉ, ଅର୍ଥନୈତିକ ସ୍ତର ହଉ, ଏପରି ରାଜନୈତିକ ସ୍ତରରେ ମଧ୍ୟ, ସାଂସ୍କୃତିକ ସ୍ତରରେ ମଧ୍ୟ, ଶିକ୍ଷା ସ୍ତରରେ ମଧ୍ୟ ତମେମାନଙ୍କର ଯେଉଁ କିଛି ନା କିଛି ଦାୟିତ୍ୱବୋଧ ଅଛି, ଯାହାଦ୍ୱାରା କି ସମାଜ ମଧ୍ୟ କିଛି ବେନିଫିଟେଡ୍ ହେବ, ଏବଂ ତାହା ମଧ୍ୟ ମୁଁ ଆଜି ତାଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରିଛି। ଏବଂ ଆଜି ମଧ୍ୟ ବହୁତ ମୁଁ ଖୁସି, ଯଦିଓ ମୁଁ ଅତ୍ୟନ୍ତ ବ୍ୟସ୍ତବହୁଳ ଜୀବନଯାପନ କରୁଛି, ତଥାପି ମଧ୍ୟ ତାଙ୍କର ଯେଉଁ ଭଲ ପାଇବା ଏବଂ ତାଙ୍କର ଯେଉଁ ହୃଦୟର ଡାକରାକୁ ମୁଁ ମଧ୍ୟ କେବେ ହେଲେ ଅବମାନ ନକରି ଶୀଘ୍ର ଏଠିକି ଆସିଲି, ଏବଂ ଯାହା ହେଉ ନା କାହିଁକି ଅନୁଭବ କଲି ଯେ ଯେଉଁ ଭଲ ପାଇବା ଥିଲା 30 ବର୍ଷ ପୂର୍ବରୁ, ଆଜି ସେହି ଭଲ ପାଇବା ଅଛି, ଆଗାମୀ ଦିନରେ ମଧ୍ୟ ସେହି ଭଲ ପାଇବା ରହିବ, ଏବଂ ଏହା ମଧ୍ୟ ମୋର କାମନା କରୁଛି। ଏବଂ ତାଙ୍କର ବିଶେଷ କରି ତାଙ୍କର ଯେଉଁ ପିଲାମାନେ ଆସିଛନ୍ତି, ତାଙ୍କର ଯେଉଁ ସ୍ତ୍ରୀମାନେ ଅଛନ୍ତି ବା ସ୍ୱାମୀମାନେ ଆସିଛନ୍ତି, ସମସ୍ତଙ୍କୁ ମଧ୍ୟ ମୁଁ ଆଶୀର୍ବାଦ କଲି, ଏବଂ ଇଏ ଗୋଟେ ପରିବାର ଯେଉଁ କନସେପ୍ଟକୁ ସୃଷ୍ଟି କରିଛନ୍ତି ଯେ ଆଞ୍ଚଳିକ ସ୍ୱାମ ପାଟନା କଲେଜ ଯେ ଗୋଟେ ପରିବାର, ଏବଂ ସେଥିରେ ଶିକ୍ଷକ, ଅଧ୍ୟକ୍ଷ ଏବଂ ଅଧ୍ୟାପକ ଏବଂ ଛାତ୍ରଛାତ୍ରୀ ଏବଂ ଏପରିକି ମଧ୍ୟ ଯେଉଁମାନେ ଅଛନ୍ତି ତାଙ୍କର ପରିବାର ବର୍ଗମାନେ ସମସ୍ତେ ମିଶି ଗୋଟିଏ ପରମ୍ପରା ବା ଗୋଟିଏ ପରିବାର ସୃଷ୍ଟି କରିଛନ୍ତି, ତେଣୁ ସେଥିପାଇଁ ମଧ୍ୟ ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରିଛି। ଧନ୍ୟବାଦ।